ଗୋପାଳ ନୁହେଁ, ପାଣ୍ଡିଆନ ମାରିଛି ନବ ଦାସଙ୍କୁ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାବୀର ଅପଡେଟ୍ସ ଏ1। ମୁଁ ଲିକୁନ ସ୍ୱାଗତ କରୁଛି ନବୀନଙ୍କ କୁବେର ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ନେଇ ଆସିଥିବା ନୂଆ ଖବର ଉପରେ। ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଇଣ୍ଟରେଷ୍ଟିଂ ଅପଡେଟ୍ ଦେବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ, ଡେରି ନକରି ଆରମ୍ଭ କରିବା ନବ ଦାସଙ୍କ ମୃତ୍ୟୁର ଚାଞ୍ଚଲ୍ୟକର ତଥ୍ୟ ଉପରେ। ପାଣ୍ଡିଆନଙ୍କ ନାଁରେ ସାଂଘାତିକ ଅଭିଯୋଗ, ଗୋପାଳ ନୁହେଁ, ନବଙ୍କୁ ମାରିଛନ୍ତି ପାଣ୍ଡିଆନ। ବିଜେଡିର ପୂର୍ବତନ ନେତା ତଥା ପୂର୍ବତନ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ପାଣ୍ଡିଆନଙ୍କ ସମ୍ପୃକ୍ତି। ସିଧା ସିଧା ଅଭିଯୋଗ କଲେ, ଗୋପାଳ ନୁହେଁ, ନବ ଦାସଙ୍କୁ ମାରିଛନ୍ତି ପାଣ୍ଡିଆନ। ତାଳ ଗଛ ପରି ଦିନକୁ ଦିନ ନବ ଦାସଙ୍କ କାଟତି ବଢ଼ି ବଢ଼ି ଚାଲିଥିଲା। ସେଥିପାଇଁ ଉପାୟ କରି ପାଣ୍ଡିଆନ ତାଙ୍କୁ ମାରିଦେଲେ। ସେପଟେ ଝିଅ ଦୀପାଳି ଟିକେଟ ଲୋଭ ଆଉ ନବୀନଙ୍କ ଡରରେ ମୁହଁ ଖୋଲିଲେନି। ହଁ, ପାଣ୍ଡିଆନଙ୍କ ବିରୋଧରେ ଏପରି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ଭି କେ ପାଣ୍ଡିଆନ, ଯାହାଙ୍କ ଇସାରାରେ ଦିନେ ବିଜେଡି ନାଚୁଥିଲା, ଏବେ ସେ ଯଦିଓ 24 ନିର୍ବାଚନ ହାରିବା ପରେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଯାଇଥିବା କଥା କହିଛନ୍ତି, କିନ୍ତୁ ଏବେ ବି ପ୍ରଚ୍ଛଦପଟରେ ରହି ବିଜେଡିରେ ଗୋଟି ଚାଳନା କରୁଛନ୍ତି ପାଣ୍ଡିଆନ। ତାଙ୍କ ଇସାରାରେ ନାଚୁଛନ୍ତି ନେତା ବିଧାୟକ। ସେଥିପାଇଁ ତ ପାଣ୍ଡିଆନଙ୍କ କଥାରେ ଗୃହରେ ବିଜେଡି ବିଧାୟକମାନେ ହଟ୍ଟଗୋଳ କରୁଛନ୍ତି ବୋଲି ଅଭିଯୋଗ ଆଣିଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଠିକ୍ ସେହିପରି ଆଜି ବି ଗୃହ ଚଳାଇ ଦେଲେନି ବିଜେଡି ବିଧାୟକ। ତେଣୁ ପରେ ବିଜେପିର ଜଣେ ବରିଷ୍ଠ ବିଧାୟକ ପଦ୍ମଲୋଚନ ପଣ୍ଡା ସେ ଏମିତି ଏକ ମନ୍ତବ୍ୟ ଦେଇଛନ୍ତି, ଯାହା ପରେ ରାଜନୈତିକ ମାହୋଲ ପୁରା ସକ୍ରିୟ ହୋଇଉଠିଛି। କାରଣ ପଦ୍ମଲୋଚନ ପଣ୍ଡା ବିଜେଡିର ମୂଳଦୁଆ ଉପରେ ପ୍ରହାର କରିଛନ୍ତି। ଅର୍ଥାତ୍ ସେ ପାଣ୍ଡିଆନଙ୍କ ମୁଣ୍ଡରେ ସାଂଘାତିକ ଦୋଷାରୋପ କରିଛନ୍ତି କି ବିଜେଡିର ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ନୁହେଁ, ପାଣ୍ଡିଆନ ମାରିଛନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ କହିଛନ୍ତି ପଦ୍ମଲୋଚନ। ତେବେ ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ଜଣେ ଟାଣୁଆ ନେତା, ଯାହାଙ୍କୁ ଦିବାଲୋକରେ ସର୍ବସମ୍ମୁଖରେ ଗୁଳି କରି ହତ୍ୟା କରାଯାଇଥିଲା, ସେ ପୁଣି ଜଣେ ଏଏସ୍ଆଇ, ଯିଏକି ତତ୍କାଳୀନ ମନ୍ତ୍ରୀଙ୍କ ଗସ୍ତ ସମୟରେ ଟ୍ରାଫିକ୍ ସୁରକ୍ଷାରେ ଥିଲେ, ଗୋପାଳ ଦାସ, ଯିଏକି ନବଙ୍କୁ ହତ୍ୟା କରିଥିଲେ, ଏହି ଘଟଣାକୁ ପାଖାପାଖି 2 ବର୍ଷ ପୂରିଗଲାଣି। ହେଲେ ଏବେ ଯାଏଁ ପ୍ରକୃତ ଦୋଷୀ ବୋଲି ଗୋପାଳକୁ ଧରାଯାଇଥିବା ବେଳେ ବିଜେପି ସରକାର ଆସିବା ପରେ ଏହା ଉପରେ ସିବିଆଇ ତଦନ୍ତ ହେବ ବୋଲି କହିଥିଲେ। ହେଲେ ଏଥିପାଇଁ ଏବେ ଯାଏଁ ତାଙ୍କ ପରିବାର ପକ୍ଷରୁ କୌଣସି ଲିଖିତ ଆକାରରେ ଦିଆଯାଇ ନାହିଁ। ଆଉ ତା ଉପରେ ବିଜେପି ବିଧାୟକଙ୍କ ସଙ୍ଗୀନ ଅଭିଯୋଗ, ନବ ଦାସଙ୍କୁ ଗୋପାଳ ନୁହେଁ, ପାଣ୍ଡିଆନ ମାରିଛନ୍ତି, ଯାହାକି ରାଜନୈତିକ ମାହୋଲକୁ ଆହୁରି ସରଗରମ କରୁଛି। ଯଦି ଭିକେ ପାଣ୍ଡିଆନ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଗୋପାଳ ଦାସଙ୍କ ଦ୍ୱାରା ନବ ଦାସଙ୍କୁ ମାରିଛନ୍ତି, ତେବେ ଏହାର ସିବିଆଇ ତଦନ୍ତ ବିଜେପି ସରକାର ନିହାତି କରିବ ଓ ଯଦି ଏହା ସତ ହୋଇଥାଏ, ତାହେଲେ ପାଣ୍ଡିଆନକୁ ନିହାତି ଦଣ୍ଡ ମିଳିବ। ଏହା ଥିଲା ନବ ଦାସ ମୃତ୍ୟୁ ମାମଲାର ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଇନଫର୍ମେସନଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏମିତି ଇଣ୍ଟରେଷ୍ଟିଂ ଅପଡେଟ୍ ଦେଖିବା ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ସହିତ ଆମ ସହିତ ସବୁଦିନ ପାଇଁ ଯୋଡ଼ି ରୁହନ୍ତୁ। ଆଉ କିଛି ସମୟ ପରେ ଦେଖା ହେବା ଆଉ ଗୋଟେ ସୁନ୍ଦର ଅପଡେଟ୍ସକୁ ନେଇକି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।